ନମସ୍କାର ସାଙ୍ଗମାନେ, ଆଜିର ଏ ସକାଳର ପାଗକୁ ଦେଖିକି ମୋ ମନ ହେଇଗଲା ଭାରି ଖୁସି। ସେଥିପାଇଁ ମୁଁ ଯାଇ ସାଙ୍ଗେ ସାଙ୍ଗେ ବୋଉକୁ କହିଲି, "ବୋଉ, ଏ ଥଣ୍ଡା ଥଣ୍ଡା ପାଗକୁ ଟିକେ ମଟନ ଝୋଳ ହଉ।" ତ ମୋ ବୋଉ କହିଲା, "ଠିକ୍ ଅଛି।" ତ ମଟନ ଝୋଳ ହେଇଗଲା ଆମର ରେଡ଼ି। କିନ୍ତୁ ମଟନ ମୁଁ ଖାଇନି, ମଟନ ଆଳୁ ଝୋଳ ମୋତେ ଭାରି ପସନ୍ଦ। ସେଥିପାଇଁ ମୋ ବୋଉ ଦେଖନ୍ତୁ ମଟନ ଆଳୁ ଝୋଳ ଅଲଗା ବାଢ଼ିକି ରଖିଦେଇଛି ମୋ ପାଇଁ, ଆଉ ତା ସହିତ ଟିକେ ପାମ୍ପଡ଼ ବି ଛାଣି ଦେଇଛି। ତ ଗରମ ଗରମ ଭାତକୁ ମଟନ ଝୋଳ ଓ ତା ସହିତ ପାମ୍ପଡ଼, ମୁଁ ବସି ପଡ଼ିଲି ଖାଇବା ପାଇଁ। ଗରମ ଗରମ ଭାତକୁ ଟେଷ୍ଟି ଟେଷ୍ଟି ଝୋଳକୁ ଗୋଳେଇକି ଖାଇବାର ମଜା ହିଁ କିଛି ଅଲଗା ଥାଏ। ତ ମଟନ ଝୋଳ ଯେଉଁଦିନ ମୁଁ ଖାଏ, ସେଦିନ ମୋ ମନ ଭାରି ଖୁସି। ଆହା, କି ଟେଷ୍ଟି! ତା ସହିତ ଏ କୁଡ଼ୁମୁଡ଼ିଆ ପାମ୍ପଡ଼, ବାଃ! ତ ଅଫିସ୍ ପାଇଁ ମୁଁ ହେଇଗଲି ରେଡ଼ି। ମୋ ବ୍ୟାଗ୍ ବି ରେଡ଼ି କରିଦେଲି, ମୋ ସ୍କୁଟି ବି ରେଡ଼ି କରିଦେଲି। ତ ଅଫିସ୍ ତ ଯିବାକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।